କିଛିଟା ସତ କଥା। ମିଠା କଥାରେ ମିଛ ବେଶୀ, ମିଥ୍ୟାବାଦୀଙ୍କ ହସ ବେଶୀ, ସରଳିଆ ଧୋକା ଖାଏ ବେଶୀ, ବଡ଼ ଲୋକଙ୍କ ଚାହିଦା ବେଶୀ, ବୋକାମାନେ ଭଲ ପାଆନ୍ତି ବେଶୀ, ମଧ୍ୟବିତ୍ତମାନଙ୍କ ସ୍ୱପ୍ନ ବେଶୀ ଆଉ ଗରିବଙ୍କ କଷ୍ଟ ବେଶୀ। ଏଇ କଥା ନିରାଟ ସତ୍ୟ ନା ସାଙ୍ଗମାନେ? ଯେତେବେଳେ ଭାଗ୍ୟ ଆଉ ପରିସ୍ଥିତି ଦୁଇଟି ଯାକ ଖରାପ ଥିବ, ସେତେବେଳେ ବହୁତ କିଛି ଶୁଣିବାକୁ ଆଉ ସହିବାକୁ ପଡ଼ିଥାଏ। ଭାଗ୍ୟକୁ ଆଦରି କର୍ମକୁ ନିନ୍ଦି କିଛି ଲାଭ ନାହିଁ। ଯାହା ବି ଆମ ଭାଗ୍ୟରେ ଲେଖାଥିବ, ତାହା ନିଶ୍ଚୟ ଘଟିବ। ଦୁଃଖ କରି ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗାଉଁଳି ଝିଅର ଗାଉଁଳି ଡାଲି ବୋଇଲେ ଗୋଟା ମୁଗ ଡାଲି ଏଗାବା। ଗୋଟା ମୁଗ ଡାଲି ଟିକେ ଦେଖିଦେଲି, ତାକୁ କିସ କରିଦେଲି, ଭଲକି ଭାଜିଦେଲି। ଭାଜିଲା ପରେ ତାର ଟିକେ ଥଣ୍ଡା ହେଲା ପରେ ଟିକେ ଟିକେ ପଥର ଯାହା ସେ ଯେଉଁ ଗୁଡ଼ି ଯାହା ଟିକେ ବାଛିକି କାଢ଼ିଦେଲି। ତାପରେ 3ଟା ସିଟି ଦେଇକି ଲୁଣ ହଳଦୀ ପକାଇ ସିଝେଇ ଦେଲି। ପାଣି ଟିକେ ପକେଇଲି। ସିଝିଲା ପରେ ସବୁ ଯେଉଁ ପରିବା କାଟିଥିଲି, ସେଟା ହେଲେ ଗୋଟେ ଥର ପକାଇଦେଲି, ପକାଇ ସିଝେଇ ଦେଲି, ଗୋଟେ ସିଟି ପକାଇଲି। ତାପରେ ସବୁ ସିଝିଲା ପରେ ପରିବା ଡାଲି, ତାପରେ ତ ପଜଣା କରିଦେଲି, ଜିରା ଗୁଣ୍ଡ ଟିକେ ପକାଇଦେଲି, ଘାଣ୍ଟି ଦେଲି, ଯେଉଁ ବାସନା କହିବାକୁ ନାହିଁ। ଆଜି ଜଣେ ଜଣକୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଆମେ ଦେଉଛେ, କିନ୍ତୁ ଆଜି ବି ଆମେ ସ୍ୱାଧୀନତା ନୁହେଁ। 79ତମ ସ୍ୱାଧୀନତା ଦିବସ ସମସ୍ତେ ପାଳନ କରୁଛେ। 2025 ମସିହାରେ ଆମେ ପାଦ ଦେଲେଣି, ତଥାପି କ'ଣ ଆମେ ସ୍ୱାଧୀନ? ନା। 5 ବର୍ଷର ଶିଶୁଠୁ ନେଇ 55 ବର୍ଷର ଗୋଟେ ନାରୀ ଆଜି ବି ଗଣଦୁଷ୍କର୍ମର ଶିକାର ହୁଏ। ଗୋଟିଏ ନାରୀ କେତେ ବଡ଼ ପୋଷ୍ଟରେ ଚାକିରି କରୁଥାଉ ମଧ୍ୟ ରାତି 12ଟାରେ, 2ଟାରେ ଆଜି ପର୍ଯ୍ୟନ୍ତ ସେ ସୁରକ୍ଷିତ ଭାବରେ ଘରେ ପହଞ୍ଚି ପାରେ ନାହିଁ। କିଛିଟା ଲୋକଙ୍କ ପାଇଁ ଆମେ ଆଜି ସୁରକ୍ଷିତ ନୁହେଁ ନା। ବାହାଘର ପରେ ମଧ୍ୟ ଗୋଟେ ନାରୀ ସୁରକ୍ଷିତ ନୁହେଁ। କାହିଁକି ସ୍ୱାଧୀନତା ଦିବସ ପାଳନ କରିବା? ଦେଶ ସିନା ସ୍ୱାଧୀନ ହେଲା, ନାରୀ ଆଜି ବି ସ୍ୱାଧୀନ ନୁହେଁ। ଦେଖ ବା, ଏଇଟା ତ ଓଡ଼ିଆ ଘରର ସମସ୍ତଙ୍କ ଘରେ ଘରେ ଏ ତୁଣ୍ଡା ଜାଣିଥିବ ସମସ୍ତେ। କିଅଣ୍ଡା ବୋଲି ବୋଇଲେ ଏ ପରିବା ଯାହା ଦେଖିଦେଲାରୁ ସନ୍ତୁଳା ଆଗା ଟିକେ କରିବାକୁ ମନ ଲାଗିଲା ବା ବୋଇଲେ, ଆଉ କାଟୁ କୁଟୁ କରିଦେଲି ପରିବା ଯାକୁ। ତାପରେ ତ ବୋଲছে ପାଣି ଟିକେ ଲୁଣ ଟିକେ ଦେଇକି ଫୁଟେଇ ଦେଲି। ମା, ସାରୁ ଯାକ ଯେଉଁ ବିଳି ଯାଇଛି ଗୁଟେ ହାଉରେ, ଆଉ କହିବାକୁ ନାହିଁ। ତାପରେ ସିଝେଇଥିଲି, ଟମାଟୋ ଫମାଟୋ ପକେଇକି ଓହ୍ଲେଇ ଦେଲି। ତାପରେ ତ ପଜଣାଟା କରିଦେଲି, ତେଲ, ପିଆଜ, କଞ୍ଚାମରିଚ, ରସୁଣ ପକେଇଦେଲି, ତାପରେ ଘାଣ୍ଟି ଦେଲି, କେମିତି ବାସନା ସନ୍ତୁଳା ସୁଆଦ।